ମାଙ୍କର ଚରଣ ଯେଉଁ ପଦ୍ମ ଉପରେ ନ୍ୟସ୍ତ, ସେଇ ପଦ୍ମଟି ଜଳରେ ଫୁଟିଛି। ଏଇ ଜଳ କ'ଣ? ମନୁସଂହିତାରେ ଅଛି, ଅବ୍ୟକ୍ତ ଈଶ୍ୱର ଯେତେବେଳେ ଜୀବ ଜଗତ ସୃଷ୍ଟି କରିବାକୁ ଇଚ୍ଛା କଲେ, ସେତେବେଳେ ସେ ପ୍ରଥମେ ଜଳ ସୃଷ୍ଟି କଲେ। ଜଳ ପ୍ରଥମେ ସୃଷ୍ଟି ହେଲା କାହିଁକି? କାରଣ ଜଳ ନହେଲେ କୌଣସି ପ୍ରାଣୀ ବଞ୍ଚିପାରେ ନା। ପୁଣି ପଞ୍ଚମହାଭୂତରେ ଅର୍ଥାତ୍ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ ମଧ୍ୟ ପ୍ରଥମ ଘନୀଭୂତ ଅବସ୍ଥା ସେହି ଜଳ ଅର୍ଥାତ୍ ଅପ୍। ଏହା ଆଗରୁ ଅଛି ବ୍ୟୋମ ଅର୍ଥାତ୍ ଶୂନ୍ୟ, ମରୁତ ଅର୍ଥାତ୍ ବାୟୁ ଏବଂ ତେଜ ଅର୍ଥ ଅଗ୍ନି। ସବୁ ହିଁ ବାୟବୀୟ ବା ବାଷ୍ପୀୟ ଅବସ୍ଥା। ଘନୀଭୂତ ପ୍ରଥମ ଭୂତ ହିଁ ହେଲା ଜଳ। ତେଣୁ ଜଳ ସୃଷ୍ଟିର ପ୍ରଥମ ପର୍ଯ୍ୟାୟର ପ୍ରତୀକ। ଜଳରେ ପଦ୍ମ ଫୁଟେ। ପଦ୍ମ ଶବ୍ଦର ଉତ୍ପତ୍ତି ପଦ୍ ଧାତୁରୁ, ଅର୍ଥ ଗତି, ସ୍ଥିତି, ପ୍ରାପ୍ତି। ସୃଷ୍ଟିର ପ୍ରଥମ ଧାପରେ ହିଁ ଅଛି ଗତି ଓ ସ୍ଥିତି, ଋତ ଓ ସତ୍ୟ, ଯାହା ଋଗ୍ବେଦରେ ମଧ୍ୟ ବର୍ଣ୍ଣନା ରହିଛି। ଏହାକୁ ଆଶ୍ରୟ କରି ହିଁ କୌଣସି କିଛି ବିକଶିତ ବା ବିବର୍ଦ୍ଧିତ ହୋଇଉଠେ। ମଣିଷ ଚାଲିବା ସମୟରେ ଗୋଟିଏ ପାଦକୁ ସ୍ଥିର କରି ଅନ୍ୟ ପାଦଟିକୁ ଆଗକୁ ବଢ଼ାଏ। ଗୋଟିଏ ବଟ ଗଛର ଚାରା ଯେତେବେଳେ ବିରାଟ ହୁଏ, ସେତେବେଳେ ତାହା ସେଇ ବଟ ବୃକ୍ଷ ଅର୍ଥାତ୍ ବରଗଛ ହୋଇ ହିଁ ରହେ, ରହି ବଡ଼ରୁ ବଡ଼ କ୍ରମେ ହୁଏ। ଏହି ଗତି ଓ ସ୍ଥିତି ସୃଷ୍ଟିର ସବୁକିଛି ମଧ୍ୟରେ ହିଁ ଅନ୍ତଃସ୍ୟୁତ। ବିଶ୍ୱ ସୃଷ୍ଟିର ପ୍ରଥମ ଧାପରେ ବି ଗୋଟାଏ ଅବସ୍ଥିତିକୁ ଅବଲମ୍ବନ କରି ସୃଷ୍ଟି ବିକଶିତ ହୋଇ ଉଠିଥିଲା, ହୋଇ ଅଟକି ନାହିଁ, ଆଗେଇ ଚାଲିଛି ତାହା ଗୋଟିଏ ପରିଣତିର ଦିଗରେ, ଯାହାର ଆଉ ଏକ ନାମ ଦିଆଯାଏ ପ୍ରାପ୍ତିର ଦିଗରେ। ଗତି ଯେପରି, ପରିଣତି ବା ପ୍ରାପ୍ତି ବି ହୁଏ।